ଦରବାର ସେଠି ଆମେ ଯିବୁ ଅଛେ, ଯେତେ ଆମର ମେଡ଼ିକାଲ ସବୁ ଦୁଇ ଲୋକ ଯିବୁ ଅଛେ, ଯେ ଆମର ଯାହା ଇସ୍କୁଲ ଦରବାର ପାଣି ଜନ କରିଦେଲେ ଆମର ସବୁ ଆମ ଆସି ଜିମା ଲାଗିଛି ଆମର ଓଡ଼ିଶା ଆଗା କି ବାହାର ନିଜେ ମାତ୍ର ଜାଣିକି ନା ପାରୁ ଅଛେ ଆମର ଯାଉ ତ ନାଇଁ ଭାଇ ପାଞ୍ଚ ଘଣ୍ଟା ପାଣି ମାରୁ କେମିତି ନେଲା ପାଣି ଜନ ପ୍ରକାର ୟୁଜ୍ କରିବି ଆଉ ବି କାଇ ପଡ଼ିଆ ପୁରା ପାଣି ଅଶାନ୍ତ ହେଇଗଲା ପଡ଼ିଆ ଯିବୁ କାଏ ଯିବୁ ଆରମ ଯିବୁ ଦେଖବା ସେଇଟା ଇଏ ସଡ଼କ ପଟେ କେଟଲି ଯିବୁ ଅଛି ଆରି ଦେଖବା କେଟଲି ଏତେ ଇଟା ଆମର ଗାଁ ଯୋଡ଼ିଏ ଦେଖବା ଯୋଡ଼ି କେଟଲୁ ଭାଇ ମିଳିବେ ଭିଡ଼ିଓ ଲାଷ୍ଟ ଦଶଟା ଭାଇ ମୁଁ ତମକୁ ହେଲା ଦେଖାଇବୁ ଯୋଡ଼ି ଲଗେଇବୁ ଯାଇକି ହୋଇ କାନ୍ତା ମନ୍ଦୁ ନୁଆ ମନ୍ଦ ଯାଇକି ହୋଇ କାନ୍ତା ମନ୍ଦ ନୁଆ ନା ଯାଇକି ହୁଏ ଭାଇ ଯିବୁ ଯ ପାଣି ଝୁଡ଼ିଏ ଗାଁ କୁଆ ଗୋଟେ ବୋଲି ତ ପାଣି ପୁରା ବୋଇଲା ଅଛି ଦେଶ ତାକୁ ବରଫ ପକା ଦେଇଛି ସେଇଠି ଗାଁ ବି ଆମର ପାଣି ପାଣି ଗୋଟେ ବଢ଼ିଆ ହେଇଯିବ ସତୁ ମାର ଏମାନେ ଏମାନେ ଖିନିକି ଲାଗେ ନାଗା ଲାଗେ ରଜା ଆଇ ଭାଇ ଠିକ୍ କରି ଗଲତ ଏଟା ଏମାନେ ମାନେ ଅଧିକ ଆସିଛି ଯିବୁ ନା ତୁ ବୋଟରେ ଆଇଲି ହେବି ଆଇଲି ମୁଇଁ ଯା ଯା ଲାଗ ନିକି ଲାଗ ଯା ଆଜ୍ଞା ଗଛର ବିଷୟ ତ ଜିରି ନା ଆଇ ମୁଣ୍ଡେ ଜିରି ହଁ
কলিয়াটাই লাগবে না বসিয়ে জবর ঈশ্বর আর জরন লাগা যা কে বাটু বল কাটা ভিডিও বানাই ভিডিও বানাইবি না তে তো পরি দেখবাস বা বুদ্ধিমান ফোন তো পুরে রে বলতে তুই ভুই কি না যা গছত লেখাই জানি খুব হানি এ মরবাস না এ বরিয়া আমার কেন যাবাস তুমি বরশি দিব এমন আরি মরবে নাই পরে এমন কেনে যাবা মানে চলে গেলে তো গেছ তা বাটলে গেলে A few moments later. Hey, go, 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 কারটা বলবো কেন বাহু
अहिले घोडा दक्षी हुन्छ नि, अहिले पहाडमा दक्षी चाहिँ बाका मारु मन जा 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 पानी भई मारन यतार लदी काय तरे कुइले दमि जले कास भयो त कहिले कटो लाथि नै हैले गदि कर का जाय के न सका हो लगे मानु नाथ म डर लाग्बे तबे मस्त आइसिस भई मारन काय त गइलियास काय न